Hello hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ମୋତେ ବହୁତ ଜୋରସେ ଥଣ୍ଡା ଜ୍ୱର ହେଇଥିଲା। ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ତ ମୋତେ ଥଣ୍ଡା ଜ୍ୱର ଏତେ ପର୍ଯ୍ୟନ୍ତ ବି ଛାଡ଼ିନି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଯାହା ବି ହଉ, କାମ ଦାମ ତ କରିବା ପାଇଁ ପଡ଼ିବ। ସେଥିପାଇଁ ସକାଳୁ ସକାଳୁ ଉଠିକି ଆଗେ ବ୍ରେକଫାଷ୍ଟ ପାଇଁ ଭାବିଲି କ'ଣ ଗୋଟେ ତିଆରି କରିବା। ଆଳୁ ଆଉ ବାଇଗଣ କାଟି ଦେଇଥିଲି। ଆଳୁ ଆଉ ବାଇଗଣ ଥିଲା, ତ ତାକୁ ଟିକେ ଧୁଆଧୁଇ କରିକି ଭଲ କାଟି ଦେଇଛି। ଭାଜିଦେବି ଟିକେ ମୁଢ଼ି ରୁଟି ସହିତ ଖାଇବା ପାଇଁ। ଗତ ରାତିରେ ମୁଁ କରିଥିଲି ରୁଟି, ତ କିଛି ବଳିଥିଲା, ତ ତାକୁ ହିଁ ରୁଟି ସହିତ ଖାଇଦେବା କି ମୁଢ଼ି ସହିତ, ଯିଏ ଯାହା ଖାଇବ। ସେଥିପାଇଁ ବାଇଗଣ ଆଳୁ ଟିକେ ଭାଜି ଦେଉଥିଲି ମୁଁ। ଆଜି ଖାଲି ବାଇଗଣ ହିଁ ଥିଲା, ଆଉ କିଛି ପନିପରିବା ନଥିଲା, ତ କେବଳ ବାଇଗଣରେ ମୁଁ ଆଇଟମ୍ଟା ବନେଇ ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ରୋଷେଇ ଘରେ ହିଁ ମାନେ ଭିତରେ ରହିକି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ବାଇଗଣ ଭଜା ଅଛି ଆଉ ରୁଟି। ମୁଁ ମୁଢ଼ି ଖାଇବି। ଜ୍ୱର ହେଲା ପାଖରୁ ନା ପାଟି କିଛି ବି ଭଲ ଲାଗୁନାହିଁ ଖାଇବା ପାଇଁ, ତ ସେଥିପାଇଁ ଦେଖିବା କ'ଣ କେମିତି ଟିକେ ଚଟପଟା କରିବି ବୋଲି କ'ଣ ଭାବୁଥିଲି। ପୂର୍ବ ଦିନ ଭଲ ଲାଗୁନଥିଲା, ଟିକେ ମ୍ୟାଗି କରି ଖାଇ ଦେଇଥିଲି। ଆଜି ଭାବିଲି ଟିକେ ମୁଢ଼ି ଖାଇଦେବି। ତ ଏଇଠି ବାଇଗଣ ଆଳୁ ଭାଜି ଦେଉଛି ଆଉ ମୋର ମୁଢ଼ି ଖିଆ ହେବ। ଆଉ ଯିଏ ଯାହାର ରୁଟି ଖାଇବ, ଯିଏ ମୁଢ଼ି ଖାଇବ, ସମସ୍ତଙ୍କ ପାଇଁ ହେଇଛି। ଆଉ ତ ଗୋଟେ ତରକାରୀ ସକାଳୁ ବ୍ରେକଫାଷ୍ଟରେ ଟିକେ ବନେଇ ଦେଇଥିଲି ଖାଇବା ପାଇଁ। ଆଉ ତ ଏଇଠି ଭଜାଭଜି ସରିଲା ପରେ, ବ୍ରେକଫାଷ୍ଟ ସରିଲା ପରେ ତ ମାଛ ଆସିଥିଲା ଘରକୁ। ଆଜି ଯେହେତୁ ଶୁକ୍ରବାର, ତ ନନଭେଜ୍ ବାରି। ମାଛ ଆସିଥିଲା, ବାହାଲ ମାଛ। ଆମର ଏପଟେ ବାହାଲ ମାଛ ହିଁ ଆମେ କହୁ। ଭଲ ମାଛ ଆଉ ବେଶୀ କଣ୍ଟା ବି ନାହିଁ, ଭଲ ମାଛ। ତ ମାଛ ଆସିଥିଲା, ତ ଶାଶୁମା ତାକୁ ଭଲ ଭାବରେ କେଳେଇ ଦେଇକି ସଫା କରିଦେଇଥିଲେ ଆଉ ମୋତେ ଆଣିକି ଦେଇଥିଲେ ଭାଜିବା ପାଇଁ। ଦେହ ତ ଭଲ ଲାଗୁନଥିଲା, ମୁଣ୍ଡ ସାଙ୍ଗମାନେ ବହୁତ ଜୋରସେ ବିନ୍ଧୁଥିଲା। ତାପରେ ପୁଣି ଛୁଆକୁ ଧରିକି କାମ କରିବା କେତେ ଯେ କଷ୍ଟ ଝିଅମାନେ। ତାପରେ ମାଛକୁ ଭଲ ଭାବରେ ସେ କାଟିକି ମୋତେ ଦେଇ ଦେଇଥିଲେ। ତ ମାଛରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇକି, ଟିକେ ସୋରିଷ ତେଲ ଗରମ କରିଦେଇକି କରେଇରେ, ତ ମାଛ ଗୁଡ଼ାକ ମୁଁ ଭାଜି ଦେଇଥିଲି। ଭଲ ଭାବରେ ଅଳ୍ପ ଅଳ୍ପ କରିକି ଭାଜି ଦେଇଥିଲି। ଦେହ ହାତ ତ ଭଲ ଲାଗୁନଥାଏ, ତଥାପି ଟିକେ ଟିକେ ଯେମିତି ଯେତେବେଳେ ଭଲ ଲାଗୁଥାଏ, କିଛି କିଛି କାମ କରିଦେଉଥାଏ। ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଥାଏ, ମାନେ ଥଣ୍ଡା ବହୁତ ଜୋରସେ ହେଇଛି ନା, ତ ଥଣ୍ଡା ଯୋଗୁଁ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଥିଲା। ଯାହା ବି ହଉ, ଯେମିତି ହେଲେ ମୁଁ ଟିକେ କରିବା ପାଇଁ ତ ପଡ଼ିବ ନା। ତ ମୁଁ ଏଇଠି ଟିକେ ମାଛକୁ ଦେଖିପାରିଲି, ଗୋଟେ ପାଖ ଟିକେ ଭଲ ଭାବରେ ଓଲଟେଇ ଦେଉଥିଲି ଆଉ ଆର ପାଖ ଯେମିତି ଭଲ ଭାବରେ ହେଇଯିବ, ସେମିତି ମୋର ଚାଲିଛି ରୋଷେଇ। ଆଉ ମେଡ଼ିସିନ୍ ଖାଇଛି, ଖାଇସାରିଲା ପରେ ବି ଦେହ ଭଲ ନଥାଏ। ଆଉ ଆସ୍ତେ ଆସ୍ତେ ତ ଭଲ ହେବ। ଥଣ୍ଡା ଜ୍ୱର ସମସ୍ତଙ୍କୁ, ଆମ ଘରେ ଥଣ୍ଡା ଜ୍ୱର ସମସ୍ତଙ୍କ ପାଇଁ ହେଇଛି। ଆମ ଘରେ ନୁହେଁ, ସମସ୍ତଙ୍କୁ ତ ପ୍ରାୟ ଆଜିକାଲି ଥଣ୍ଡା ଜ୍ୱର। ଏଇ ଯେଉଁ ମାନେ ପରିବର୍ତ୍ତନ ହେଉଛି ପାଗ, ଆଉ ନିଶ୍ଚିତ ହେଉଥିବ। କ'ଣ କରିବା? ଯାହା ବି କିଛି ମାଛ ଭାଜି ସାରିଲା ପରେ ଆଉ କିଛି ବଳକା ମାଛ ଥିଲା, ତ ତାକୁ ମାଛ ଗୁଡ଼ା ମୁଁ ଖୋଲି ଦେଇଥିଲି ଆଉ ବଳକା ମାଛକୁ ପୁଣି ଆଉ ଥରେ ସେଇ ସେମ୍ କରେଇରେ ଭାଜି ଦେଇଥିଲି। ଏଠି ଭାଜି ଦେଉଛି ମୁଁ। ସବୁ ମାଛ ଏକା ସହିତ ମୁଁ ପକାଇ ଦେଇଥିଲି ବଳକା ମାଛକୁ। ଛୁଆ ମୋତେ ବହୁତ ଜୋରସେ ହଇରାଣ କରିଥାଏ, ମାନେ ମୋତେ କୌଣସି କାମ କରିବା ପାଇଁ ଦେଉନଥାଏ। ଟିକେ ମୁଁ ଯାହା କଲାକୁ ସିଏ ତା'ର ଓଲଟା କାମ କରୁଥାଏ। ମୁଁ ଏଠି ରଖିଦେଉଛି, ସିଏ ତ ସିଏ ସେଠି ଟାଣି ପକାଇଲାଣି। କ'ଣ କରିବା? ଯାହା ବି ହଉ, ପୁଣି ମାଛ ଭଜା ସରିଲା ପରେ ଆଳୁ କିଛି କାଟି ଦେଇଥିଲି। ମାଛକୁ ଆମ୍ବୁଲ ଦେଇକି ଟିକେ ଝୋଳ କରିବାର ଥିଲା, ତ ଆଳୁକୁ କାଟି ଦେଇଛି। ସେ ତେଲରେ ପକାଇ ଦେଇକି, ଟିକେ ଲୁଣ ପକାଇ ଦେଇକି ମୁଁ ଭଲ ଭାବରେ ଟିକେ ଭାଜି ଦେଉଥିଲି ଆଉ ତାକୁ ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତ ମସଲା ପାଇଁ ଏଠି ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ଆଉ ଟମାଟୋ, ସବୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ସାଙ୍ଗମାନେ ମାନେ ରୋଷେଇ ଚ୍ୟାନେଲ୍ ନୁହେଁ, ଏଇଟା ମୋର ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍। ମୋର ଟିକେ ଯାହା ଖାଇବା ପାଇଁ ଭଲ ପାଏ, ରୋଷେଇ କରିବା ପାଇଁ ଭଲ ପାଏ, ତ ସେଇ ସବୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଟିକେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ। ତ ଆଳୁ ଭାସିଲା ପରେ ଟିକେ ବହୁତ ତେଲ ପଡ଼ିଯାଇଥିଲା ବହୁତ, ତ ତେଲକୁ ଟିକେ ମୁଁ ରଖିଦେଇଥିଲି ଗୋଟେ ଜାଗାରେ, କାହିଁକିନା ବେଶୀ ତେଲ ବି ଖାଇବା କଥା ନୁହେଁ। ଅଳ୍ପ ତେଲ ରୋଷେଇ କରିଦେଇଥିଲି ଆଉ ଅଳ୍ପ ତେଲ ମୁଁ ରଖିଦେଇଥିଲି। ତେଲ ସେଇଥିରେ ଯେଉଁ ବଳକା ତେଲ ଥିଲା, ସେ ସେମ୍ ତେଲରେ ଯେଉଁ କିଛି ଆଉ ଫୁଟଣ ଜିରା କିଛି ବି ପକାଇ ନଥିଲି, ସେ ସେମ୍ କରେଇରେ ମୁଁ ପକାଇ ଦେଇଥିଲି ମସଲା। ମସଲା ଭଲ ଭାବରେ ହେଇସାରିଲା ପରେ ଟିକେ ସେଥିରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯେମିତି ଯାହା ପକାଇବା କଥା ତ ପଡ଼ିବ। ସେମ୍ ପ୍ରୋସେସ୍ରେ ମୁଁ ରାନ୍ଧି ଦେଇଥିଲି। ତାପରେ ଏଠି ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଯେମିତି ପକାଇବା କଥା ମୁଁ ପକାଇ ଦେଇଥିଲି। ଆଉ ପକାଇ ସାରିଲା ପରେ ଯେଉଁ ମସଲା ପାଣି ଥିଲା, ସେ ଜାର୍ରେ ଯେଉଁ ମସଲା ଲାଗିଥିଲା, ତାକୁ ଟିକେ ପାଣି ଦେଇକି ସେଥିରେ ଢାଳି ଦେଇଥିଲି। ଟିକେ ମସଲା ଟିକେ ଭଲ ଭାବରେ ଫୁଟିଗଲେ ତାପରେ ଆଳୁ ମାଛକୁ ଏଠି ପକାଇଦେବି। ଆପଣ ତ ଜାଣିଛନ୍ତି କେମିତି କ'ଣ ରୋଷେଇ ହୁଏ। ମୁଁ ମୋର ଏଇ ଷ୍ଟାଇଲ୍ରେ ବନାଏ, ତ ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରିଦେଲି। ଆଉ ସେଥିରେ ଟିକେ ମାଛ ମସଲା ଆଡ଼୍ କରିଥିଲି, ଫିସ୍ ପାଉଡ଼ର ଟିକେ ପକାଇ ଦେଇଥିଲି। ଆଉ କିଛି ଆଉ ବି ଅଲଗା ମସଲା ମସଲି କିଛି ମୁଁ ଆଡ଼୍ କରିନାହିଁ। ନର୍ମାଲ୍ ନିତିଦିନିଆ ଖାଇବା ଯେମିତି ଯାହା ମୁଁ ପକାଇକି କରିଦେଇଥିଲି। ଏଠି ଟିକେ ଆଳୁ ଯେଉଁ କାଟିକି ରଖିଥିଲି ଭାଜିକି, ତ ତାକୁ ମୁଁ ସେଇଠି ଟିକେ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଇକି ଅଳ୍ପ ପାଣି ଦେଇକି ଫାଷ୍ଟ ଫୁଟେଇ ଦେବା। କିଛି ସମୟ ପାଣି ଦେଇକି ଟିକେ ଫୁଟେଇ ଦେଲି। ସାଙ୍ଗମାନେ, ପାଟିକି ଆଦୌ ଭଲ ଲାଗୁନି। ଥଣ୍ଡା ଜ୍ୱରରେ ଜାଣିଛନ୍ତି କେମିତି କ'ଣ ଖାଦ୍ୟ ରୁଚେନି। ତ ଟିକେ ଚଟପଟା ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ସେଥିପାଇଁ ଦୁଇଟା ଆମ୍ବୁଲ ଆଡ଼୍ କରିଦେଇଥିଲି। ମାନେ ଅଳ୍ପ ତରକାରୀ, ମାନେ ଅଳ୍ପ ଆମ୍ବୁଲ ଦେଇ ଦେଇଥିଲି। ଆଉ ଫୁଟିଗଲା ପରେ ସେଥିରେ ଟିକେ ମାଛ ଦେଇ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଆମ ଠାକୁର ଘର ଦେଖିପାରୁଥିବେ, ଆପଣମାନେ ତ ଆଗରୁ ଜାଣିଛନ୍ତି। ତାପରେ ଆଜି ଯେହେତୁ ଟିକେ ଖରା ହେଇଛି, ଛାତକୁ ଯାଇଥିଲି, ଛାତ ସାରା ଲୁଗା ପକାଇ ଦେଇଛି। ଆପଣମାନେ ଦେଖୁଥିବେ ଆମ ପରିବେଶ, ବର୍ଷା ଯେଉଁ ହେଇଛି ସବୁ ବିଲରେ ପାଣି, ଆଉ ଛାତ ପୁରା ଅପରିଷ୍କାର ହେଇଯାଇଛି। ଆଉ ଛାତ ସାରା ଲୁଗା ମୁଁ ଶୁଖେଇ ଦେଇଛି। ଯେହେତୁ ଖରା କରିଛି, ଛାତ ସାରା ଲୁଗା ଶୁଖେଇ ଦେଇଛି। କିନ୍ତୁ ଆଜି ସବୁ ଲୁଗା ଓଦା ଯାହା ବି ହେଇଥିଲା ସବୁ ମୁଁ ପକାଇ ଦେଇଛି, ଶୁଖିଯାଉ ଭଲ ଭାବରେ। ଆଉ ଦେଖିପାରୁଥିବେ, ଏଇଟା ମୁଁ ଛାତ ଉପରକୁ ମୁଁ ଆସିଥିଲି। ତାପରେ ଛାତରୁ ତଳକୁ ଗଲା ଭିତରେ ମାଛ ଝୋଳ ପୁରା ରେଡ଼ି। ଆଉ ଆଜିର ଖାଇବା ଏଇସବୁ ଥିଲା। ସାଙ୍ଗମାନେ, ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।